तस्य पादेन वाच मलं शरीरस्य च वैद्यकेन योपाकरोत्त्वं प्रवरं मुनीना पतञ्जलिं प्राञ्जलिलानतोऽस्मि ॐ शान्ति शान्ति शान्तिः। ଆମେ ପେଟ ସମ୍ବନ୍ଧିତ ଏବଂ ଆମର ଡାଇଜେସନ୍ ପ୍ରକ୍ରିୟା କେମିତି ଠିକ୍ ରଖିବା ତା ବିଷୟରେ କିଛି ଯୋଗାଭ୍ୟାସ କରିବା। ଆପଣ ସମସ୍ତଙ୍କୁ ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏହି ଅଧ୍ୟାୟରେ ଆମେ ଦେଖିବା ସାଧାରଣତଃ ପେଟର ଯେଉଁ ପ୍ରୋବ୍ଲେମ୍ ହୋଇଥାଏ ତିନିଟି କାରଣରୁ, ଆଉ ତାକୁ କୁହାଯାଏ ଅଜୀର୍ଣ୍ଣତମ ଅତିଜୀର୍ଣ୍ଣତମ କୁଜୀର୍ଣ୍ଣତମ। ଇନଡାଇଜେସନ୍, ଓଭର ଡାଇଜେସନ୍ ଅର୍ ସ୍ଲୋ ଡାଇଜେସନ୍, କୁଜୀର୍ଣ୍ଣତମ ଅତିଜୀର୍ଣ୍ଣତମ ଅଜୀର୍ଣ୍ଣତମ। ଆମେ ଯଦି ଜୀର୍ଣ୍ଣ ହେବନି ବା ଠିକ୍ ଭାବରେ ଡାଇଜେସନ୍ ହେବନି ତାହେଲେ ବିଭିନ୍ନ ପ୍ରକାର ଆମର ଦେହରେ ଅସୁବିଧା ସୃଷ୍ଟି ହେବ। ସେଥିପାଇଁ ଆମର ପ୍ରଥମ କାରଣ ଆମେ ପେଟକୁ କେମିତି ଠିକ୍ ରଖିବା, ଆମ ଡାଇଜେସନ୍ ପ୍ରକ୍ରିୟାକୁ କେମିତି ଠିକ୍ ରଖିବା। ଆସନ୍ତୁ କିଛି ଅଭ୍ୟାସ କରିବା। ଛିଡ଼ା ହେବା, ଆମେ ବର୍ତ୍ତମାନ କିଛି ଅଭ୍ୟାସ କରିବା ପେଟକୁ ସଞ୍ଚାଳନ ପାଇଁ। ତେଣୁ ଆମେ ଦୁଇ ହାତକୁ ମୁଣ୍ଡ ପଛପଟେ ଛନ୍ଦିବା, ସିଧା ରଖିବା, ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରଖିବା ଏବଂ ଆଣ୍ଠୁକୁ ଆଣିକି ଆମେ ଚେଷ୍ଟା କରିବା କୋହଳୀ ପାଖରେ ଲଗାଇବା ପାଇଁ। ଏକ ଆମେ ବେଶୀ ଦେଖିବା କିନ୍ତୁ ପେଟ ଉପରେ ଅଭ୍ୟାସ ରହୁଛି ଏବଂ ଯେମିତି ଡାହାଣ ଗୋଡ଼ର ଆଣ୍ଠୁ ବାଁ ଗୋଡ଼ କହୁଣୀରେ, ବାଁ ଗୋଡ଼ର ଆଣ୍ଠୁ ଡାହାଣ ଗୋଡ଼ କହୁଣୀରେ ପେଟକୁ ଯେମିତି ଆଗ ପଛ ଟ୍ୱିଷ୍ଟିଂ ହେଉଛି, ସେଇଟା ଉପରେ ଆମେ ଧ୍ୟାନ ଦେବା। ଏ ଅଭ୍ୟାସକୁ ଯେତେ ସମୟ ପାରିବା କରିବା, 15-20 ଥର କି 30 ଥର ଯେତେ ହେଉଛି ଆରାମରେ କରିବା। ଧୀରେ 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 ବନ୍ଦ କରିବା ଏବଂ ହାତକୁ ତଳକୁ ଆଣିବା, ରିଲାକ୍ସ କରିବା। ପୁଣି ଦୁଇ ଗୁଡ଼ ମଧ୍ୟରେ ବ୍ୟବଧାନ 3-4 ଫୁଟ ରଖିବା, ହାତକୁ ପଛକୁ ନେବା, ମୁଠି ବନାଇବା ଏବଂ କାନ୍ଧକୁ ସିଧା ରଖିବା। ବର୍ତ୍ତମାନ ଗୋଟେ ପାଖକୁ ଆଗକୁ ଯିବା ଏବଂ ନାକକୁ ଆଣ୍ଠୁ ପାଖକୁ ଆଣିବା ଏବଂ ସିଧା ରଖିବା, ପୁଣି ଆର ପଟକୁ ଯିବା। ଧୀରେ ଧୀରେ ତା ସ୍ପିଡ଼କୁ ବଢ଼ାଇବା, ଗତିକୁ ବଢ଼ାଇବା। 3, 4, 5, 6, 7, 8, 9, 10, 11, 12, 13, 14, 15 କରିବା ସମୟରେ ଦେଖିବା ଆଣ୍ଠୁକୁ ଭାଙ୍ଗିବା ନାହିଁ, ସିଧା ରହିବ ଆଣ୍ଠୁ। 19 ସିଧା ରହିବ, ବାଙ୍କିବ ନାହିଁ ଏମିତି କିମ୍ବା ଆଗକୁ ମୁଡ଼ିବ ନାହିଁ। ଅଭ୍ୟାସ ବନ୍ଦ କରିବା, ଦୁଇ ଗୋଡ଼କୁ ପାଖକୁ ଆଣିବା, ଶରୀରକୁ ଢିଲା ଛାଡ଼ିଦେବା, ହୋଇଥିବା ପରିବର୍ତ୍ତନକୁ ଦେଖିବା। ବର୍ତ୍ତମାନ ଆମେ ଉଡ଼ିଆନ ବନ୍ଧ କରିବା। ହାତକୁ ଜଙ୍ଘ ଉପରେ ରଖିବା,
ପୁରା ଶ୍ୱାସକୁ ବାହାର କରିଦେବା, ଆଗକୁଟେ ନେବା, ଶ୍ୱାସ ପୁରା ବାହାର କରିଦେବା ପାଟି ବାଟେ, ଏବଂ ପେଟକୁ ପୁରା ଉପରକୁ ଟାଣି ଧରିବା, ନାଭିକୁ ଚେଷ୍ଟା କରିବା ମେରୁଦଣ୍ଡ ଆଡ଼କୁ ନେବା ପାଇଁ, ଏବଂ ଏମିତି କିଛି ସମୟ ରଖିବା। ପୁଣି ଶ୍ୱାସ ନେବା, ଛିଡ଼ା ହେବା ଦ୍ୱିତୀୟ ରାଉଣ୍ଡ, ପୁଣି ଶ୍ୱାସକୁ ପୁଣି ବାହାର କରିଦେବା, ଏବଂ ପେଟକୁ ପେଟର ମାଂସପେଶୀକୁ ସତ୍ୟ ଆଡ଼କୁ ଟାଣିକି ରଖିବା, ନାଭିକୁ ମେରୁଦଣ୍ଡ ଆଡ଼କୁ ନେବା କିଛି ସମୟ ଧରି ରଖିବା। ପୁଣି ସିଧା ଆସିବା, ବିଶ୍ରାମ କରିବା। ପୁଣି ଶ୍ୱାସକୁ ଛାଡ଼ିବା, ପେଟକୁ ଛାତି ଆଡ଼କୁ ଟାଣି ରଖିବା, ନାଭିକୁ ମେରୁଦଣ୍ଡ ଆଡ଼କୁ ନେବା କିଛି ସମୟ, ଏ ଅବସ୍ଥାରେ ରହିବା, ହସ ହସ ମୁହଁ ରହିବ। ବିଶ୍ରାମ, ପେଟ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ବର୍ତ୍ତମାନ ଆମେ କରିବା ଅଗ୍ନିସାର କ୍ରିୟା। ଠିକ୍ ସେମିତି ଶ୍ୱାସକୁ ବାହାର କରିବା, ପେଟର ମାଂସପେଶୀକୁ ଉପରକୁ ଟାଣି ଧରିବା, ନାଭିକୁ ମେରୁଦଣ୍ଡ ଆଡ଼କୁ ନେବା ଏବଂ ପେଟକୁ ଉପରତଳ କରାଇବା, ପେଟର ମାଂସପେଶୀକୁ ଉପରତଳ କରାଇବା। ବିଶ୍ରାମ କରିବା, ସିଧା ରହିବା, ପେଟରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ପୁଣି ଥରେ କରିବା, ଶ୍ୱାସକୁ ବାହାର କରିବା, ପେଟକୁ ଉପରକୁ ନେବା, ନାଭିକୁ ଧରିବା, ପେଟକୁ ବାରମ୍ବାର ଉପରତଳ କରିବା, ଉପରତଳ କରିବା କିଛି ସମୟ। ଏମିତି କରିବା ପରେ ଛିଡ଼ା ହେବା ଏବଂ ବିଶ୍ରାମ କରିବା। ପୁଣି ତୃତୀୟ ରାଉଣ୍ଡ କରିବା, ଶ୍ୱାସକୁ ବାହାର କରିବା, ପେଟକୁ ମାଂସପେଶୀକୁ ଉପର ଛାତି ଆଡ଼କୁ ଟାଣି ଧରିବା ଏବଂ ପେଟର ମାଂସକୁ ଉପରତଳ କରିବା। ଯେତିକି ସମ୍ଭବ 10-20 କି 30 ରାଉଣ୍ଡ କରିବା ପରେ ଆରାମରେ ଛିଡ଼ା ହେବା, ହସ ହସ ମୁହଁ, କାନ୍ଧକୁ ଢିଲା ଛାଡ଼ିଦେବା, ଧୀରେ ବସିଯିବା, ବର୍ତ୍ତମାନ ଜାନୁଶୀରାସନର ଅଭ୍ୟାସ କରିବା। ବାଁ ଗୁଡ଼କୁ ସିଧା କରିବା ଏବଂ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଳିକୁ ଦୁଇ ହାତରେ ଧରିବା ଏବଂ ଆଗକୁ ଝୁକିବା। ଯେଉଁମାନେ ଚେଷ୍ଟା କରିବା ନାକକୁ ଲଗାଇବା ପାଇଁ ଆଣ୍ଠୁରେ, ଏବଂ ଯଦି ନ ଲାଗିବ କିମ୍ବା ଆମେ ବେଶୀ ଫୋର୍ସ କରିବାନି, ଯେମିତି ସ୍ୱାତି ଦିଦି କରିଛନ୍ତି ଠିକ୍ ଏହି ଅବସ୍ଥାରେ ରହିବା। ଧୀରେ ଧୀରେ ଚେଷ୍ଟା କରିବା, ଏବଂ ଚେଷ୍ଟା କରିବା ପରେ ଆମେ ଯେତେବେଳେ ଫାଇନାଲ୍ ପୋଜିସନ୍କୁ ଆସିବା, ଅନନ୍ତ ଭାଇ ଯେମିତି ରହିଛନ୍ତି ନାକକୁ ଲଗେଇଛନ୍ତି ଆଣ୍ଠୁ ଉପରେ, ସେମିତି ଚେଷ୍ଟା କରିବା, କିନ୍ତୁ ଆଣ୍ଠୁ ବାଙ୍କିବାନି, ଆଣ୍ଠୁ ବାଙ୍କିକି ଲଗେଇବାନି। ସପୋଜ୍ ଏଇ ଅବସ୍ଥାରେ ଆମେ ଆଣ୍ଠୁକୁ ବାଙ୍କିବା ନାହିଁ, ଏତିକି ରହିବ କିଛି ଅସୁବିଧା ନାହିଁ, କିନ୍ତୁ ଆଣ୍ଠୁକୁ ବାଙ୍କିବା ନାହିଁ, ଏମିତି କରିକି ଧରିବା ନାହିଁ, ଏଇଟା ଭୁଲ। ଏମିତି ସିଧା ରଖିବା, ବରଂ ଏତିକି ବେଣ୍ଡ ହେବ ଏତିକି ରଖିବା, କିନ୍ତୁ ଆଣ୍ଠୁକୁ ବାଙ୍କିବା ନାହିଁ। ଧୀରେ ଧୀରେ ଆସନ୍ତୁ, ଛାଡ଼ିବା, ସିଧା କରିବା ଶରୀରକୁ, ହାତକୁ ପାଖକୁ ଆଣିବା, ବାଁ ଗୁଡ଼କୁ ସିଧା କରିବା। ବର୍ତ୍ତମାନ ଅନ୍ୟ ପଟରେ କରିବା, ଡାହାଣ ଗୁଡ଼କୁ ଆଙ୍କିବା ଏବଂ ସିଧା ହାତକୁ ପ୍ରୁଭ୍ କରିବା, ଏବଂ ବାଁ ଗୋଡ଼ର ଆଙ୍ଗୁଳିକୁ ଧରିବା ଏବଂ ଚେଷ୍ଟା କରିବା ଲଗାଇବା ପାଇଁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା।
ପେଟରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଆଣ୍ଠୁ ସିଧା ରହିବ, ଆଣ୍ଠୁକୁ ବାଙ୍କିକି ନାକ ପାଖରେ ଲଗାଇବା ନାହିଁ, ଏମିତି ଭୁଲ। ଆଣ୍ଠୁ ସିଧା ରହିବ, ଯେତେ ଆମେ ଆଗକୁ ବାଙ୍କିପାରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ଧୀରେ ଧୀରେ ଉପରକୁ ଆସିବା। ହାତକୁ ଜଙ୍ଘ ପାଖକୁ ଆଣିବା ଏବଂ ଡାହାଣ ଗୁଡ଼ିକୁ ସିଧା କରିବା, ଦଣ୍ଡାସନରେ କିଛି ସମୟ ବିଶ୍ରାମ କରିବା। ବର୍ତ୍ତମାନ ସୁଖାସନରେ ବସିବା, ଯେକୌଣସି ଧ୍ୟାନ ଆସନରେ ବସିବା, କପାଳଭାତି କ୍ରିୟାର ଅଭ୍ୟାସ କରିବା, ଜ୍ଞାନ ମୁଦ୍ରା। ଏହି ଅଭ୍ୟାସ ଆମର ଅନନ୍ତ ଭାଇ ସ୍ୱାତି ଦିଦି କରୁଛନ୍ତି, ଆଉ ଦେଖିବା କରିବା, କିଛି ଜାଣିନେବା କେମିତି ଆଉ କରିବା। କପାଳଭାତି ଗୋଟେ କ୍ରିୟା, ଯଦି ଆମେ ପ୍ରଥମେ ଅଭ୍ୟାସ କରୁଛେ ଗୋଟେ ମିନିଟ୍ରେ 40-60 ଷ୍ଟ୍ରୋକ୍ ଥର କରିବା, ଯଦି ଆମେ ଟିକେ ଅଭ୍ୟାସ ବେଶୀ କରୁଛେ 60-80 ଥର, ଯଦି ବେଶୀ ଅଭ୍ୟାସ କରୁଛେ ଆମେ ଏକ୍ସପର୍ଟ ଅଛେ ବହୁତ ଦିନ ଧରି କରିଆସୁଛେ, ତାହେଲେ ଗୋଟେ ମିନିଟ୍ରେ 80-120 ଥର କରିବା। କରିବା ସମୟରେ କ'ଣ କରିବା, ଶ୍ୱାସ ଛାଡ଼ିବା ଉପରେ ଜୋର ଦେବା, ନେବାଟା ଅଟୋମେଟିକ୍ ହେବ। ଯେଉଁମାନଙ୍କର ଉକ୍ତ ବ୍ଲଡ୍ ପ୍ରେସର ବେଶୀ ଅଛି ସେମାନେ ଆକୁ ଧୀରେ ଧୀରେ କରିବେ, କିମ୍ବା ଡାକ୍ତରଙ୍କ ପରାମର୍ଶ ନେଇ କରିବେ। କରିବା ସମୟରେ ଧ୍ୟାନ ଦେବେ, ଯଦି ଆପଣଙ୍କର ବ୍ୟାକ୍ ପେନ୍ ଥିବ ଆଭଏଡ଼ କରିବେ, ସିଭିୟର ବ୍ୟାକ୍ ପେନ୍ ଥିବ ଆଭଏଡ଼ କରିବେ, କିମ୍ବା ଏପିଲେପ୍ସି ଥିବ ତାକୁ ମଧ୍ୟ ଆଭଏଡ଼ କରିବେ, ରିସେଣ୍ଟ ସର୍ଜରୀ ହେଇଥିଲେ ତାକୁ ମଧ୍ୟ ଆଭଏଡ଼ କରିବେ, କରିବେନି ଅଭ୍ୟାସକୁ କରିବେ ନାହିଁ। ଆଉ ଥରେ କରିବା ଅଭ୍ୟାସକୁ ଏବଂ ଅନୁଭବ କରିବା। ରିଲାକ୍ସ, କେବଳ କୁମ୍ଭକ ବର୍ତ୍ତମାନ ଆମେ ଦୁଇ ଗୋଡ଼କୁ ସିଧା କରିବୁ, ଏବଂ ପିଠି ଉପରେ ଶୋଇଯିବୁ ଶବାସନରେ। ବର୍ତ୍ତମାନ ଆମେ ସୁପ୍ତ ଉଦରକର୍ଷଣ ଆସନ କରିବା, ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, କମର ପାଖକୁ ଆଣିବା, ଦୁଇ ହାତକୁ ଛନ୍ଦିବା, ମୁଣ୍ଡ ତଳେ ଭର ଦେବା, ଏବଂ ଦୁଇ ଗୋଡ଼କୁ ଆଣ୍ଠୁ ସହିତ ଯୋଡ଼ି ଡାହାଣ ପଟକୁ ମୋଡ଼ିଯିବା, ଏବଂ ବାଁ ପଟକୁ ଆମେ ଦେଖିବା। ସୁପ୍ତ ଉଦରକର୍ଷଣ ଆସନ, ଏ ଅଭ୍ୟାସ କିଛି ସମୟ ରଖିବା। କରିବା ସମୟରେ ଧ୍ୟାନ ଦେବା ଯେମିତି ଆମର ହାତ ଉପରକୁ ଉଠିବ ନାହିଁ, ହାତ ଥିବ ଏବଂ ପେଟ ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ପିଠି ଉପରେ ହେଉଥିବା ପେଟ ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ଆଖି ବନ୍ଦ କରିବା, ପରିବର୍ତ୍ତନକୁ ଅନୁଭବ କରିବା। କିଛି ସମୟ ଏହି ଅବସ୍ଥାରେ ରହିବା, ହସ ହସ ମୁହଁ, ଧୀରେ ଧୀରେ ମୁଣ୍ଡକୁ ସିଧା କରିବା, ଗୋଡ଼କୁ ମଧ୍ୟ ସିଧା କରିବା। ଉଦରକର୍ଷଣ, ସୁପ୍ତ ଉଦରକର୍ଷଣ ଆସନ, ବାମ ପକ୍ଷ ବାଁ ପଟକୁ କରିବା,
मुंड को आम डाण पट को नवा एवं दुई गोड़ को बाँ पट को नवा कि समय यह अवस्था रहा दीर्घ श्वास प्रश्वास नवा और छाड़ पेटर होता परिवर्तन को देखिबा जो मानकर सीभियर स्पंडालाइसिस थिव कांधर जंत्रणा होतबो समाने आराम रे करिवे जदि एमिति हाथ दे फेरि पारु नथिबो तले समाने हाथ छाड़ी मध्ये पारिवे आराम रे जो अवस्था रहिबो एमिति अवस्था मध्ये करि पारंती पेटर होता परिवर्तन को देखिबा दीर्घ श्वास प्रश्वास नवा आ छाड़ धीरे धीरे आंठू को सीधा करवा एवं दुई हाथ को जग पाख को आणवा यह अवस्था आम तड़ागी मुद्रा करवा आमर गड़िया पोखरी आम पेट को पोखरी भाया करवा पेटर समस्त मांसपेशी को छाती आड़ को टाणी धरवा नाभि को मेरुदंड सहित जोड़ाप चेष्टा करवा पेट को एक तलाव भाया करवा श्वास नवा छाड़ सहित ओंकार पुणि थर करवा तड़ागे मुद्रा पेटर मांसपेशी को छाती आड़ को टाणी धरवा एवं नाभि को मेरुदंड सहित जोड़ाप चेष्टा करवा कि समय एमती होल्ड करके रखा धीरे धीरे ढिला छाड़ दबा विश्राम करवा धीरे धीरे पेट को साधारण अवस्था को आनवा शवासन रे विश्राम करवा दुई गोड़ मध्य व्यवधान रहिब दीर्घ श्वास अकार उच्चारण करवा एवं अकार कंपन को दुई गोड़ उपरे अनुभव करवा आमर चेतना शक्ति को कमर उपर आणवा विश्राम पीठीर तल भाग मझी उपर भाग डाण पाख पीठी बाम पाख पीठी मेरुदंड को ढिला छाड़ दबा जमी उपरे विश्राम दबा शरीर मध्य भाग को संपूर्ण रूपे ढिला छाड़ दबा दीर्घ श्वास नवा उकार उच्चारण करवा मुखमंडल को विश्राम अवस्था देखिबा दीर्घ श्वास नवा मकार उच्चारण करवा संपूर्ण शरीर में शक्ति संचरण को अनुभव करवा ओंकार उच्चारण करवा धीरे धीरे दुई गोड़ को जोड़ीबा हाथ को जंघ पाख को आणवा बाँ हाथ को मुंड उपर को आणवा डाण गोड़ को आंठु पाखर मोड़ा बाँ आंठु पाखर रखा डाण हाथ को छाती उपर को नवा बाँ कड़ माड़ किस समय शोवा धीरे धीरे हाथ को छाती पाख को आणवा एवं दुई हाथ साहय कौन सी ध्यान आसन रे बसिबा अनुलोम विलोम प्राणायाम करिबा नाड़ी शोधन प्राणायाम नासिक मुद्रा
ଡାହାଣ ନାକପଡ଼ାକୁ ବନ୍ଦ କରିବା, ବାଁ ନାକପଡ଼ାରେ ଶ୍ୱାସକୁ ଛାଡ଼ିବା, ବାଁ ନାକପଡ଼ାରେ ଶ୍ୱାସ ନେବା, ବାଁ ନାକ ବନ୍ଦ କରି ଡାହାଣ ନାକରେ ଶ୍ୱାସକୁ ଛାଡ଼ିବା, ପୁଣି ଡାହାଣ ନାକରେ ଶ୍ୱାସ ନେବା, ଡାହାଣ ନାକ ବନ୍ଦ କରି ବାଁ ନାକରେ ଶ୍ୱାସ ଛାଡ଼ିବା। ଏହି ପ୍ରକ୍ରିୟାକୁ ଚାଲୁ ରଖିବା। ହସ ହସ ମୁହଁ ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ମୁହଁରେ ପ୍ରସନ୍ନତା, ଧୀରେ ଧୀରେ ଅଭ୍ୟାସ ବନ୍ଦ କରିବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ॐ शांति शांति शांति। दुई हाथ पापरी को मुखमंडल रखिबा, हाथ रो उष्णता को अनुभव करिबा, एनर्जी को अनुभव करिबा, आखि डोला को स्पर्श करिबा नाही। ଧୀରେ ଧୀରେ ଦୁଇ ହାତକୁ ଆଖି ସାମ୍ନାକୁ ଆଣିବା, ଆଖି ପତାକୁ ଉପରତଳ କରି ହାତ ପାପୁଲିକୁ ଦେଖିବା ଏବଂ ଧୀରେ ଧୀରେ ନିଜ ଶରୀରକୁ ଦେଖିବା। ବହୁତ ବହୁତ ଧନ୍ୟବାଦ। ଆମେ ଏହି ଅଧ୍ୟାୟରେ ଜାଣିଲୁ ପେଟ ସମ୍ବନ୍ଧିତ କିଛି ଅଭ୍ୟାସ, ଆକୁ ଆମେ ଦୈନନ୍ଦିନ କରିବା, ଦୈନନ୍ଦିନ ଅଭ୍ୟାସରେ ଆଣିବା। କାହିଁକି ଆମେ ଯଦି ପେଟକୁ ଠିକ୍ ରଖିପାରିବା, ସମସ୍ତ ଶରୀରକୁ ମଧ୍ୟ ଆମେ ଠିକ୍ ରଖିପାରିବା। ପେଟ ସମସ୍ତ ରୋଗର କାରଣ। ଖାଇବା ତ ନିଶ୍ଚିତ ଭାବରେ ସଂୟମ କରିବା, କିନ୍ତୁ କିଛି ଅଭ୍ୟାସ ମାଧ୍ୟମରେ ମଧ୍ୟ ଆର ଶକ୍ତି ମଧ୍ୟ ଆମେ ବଢ଼େଇ ପାରିବା, ଯାହା ମାଧ୍ୟମରେ ଆମେ ପେଟ ଠିକ୍ ରଖିପାରିବା ଏବଂ ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ଠିକ୍ ରଖିପାରିବା। ଆଜି ଆମେ ପ୍ରଶ୍ନ ନେବା। ଆଜିର ପ୍ରଶ୍ନ ହେଉଛି ଶଙ୍କର ଘଡ଼େଙ୍କର, କେନ୍ଦୁଝର, ବୟସ 45 ବର୍ଷ। ତାଙ୍କର ପ୍ରଶ୍ନ ହେଉଛି, ସେ କୌଣସି ଜିନିଷ ଆଗରୁ ଉଠାଇଲା ବେଳେ ତାଙ୍କର କମରରେ ଶକ୍ତି ଆସୁନି, ଯେତିକି ଶକ୍ତି କରିବା କଥା ସେମାନେ ପାରୁନାହାନ୍ତି, କିମ୍ବା ବେଳେବେଳେ ବଥା ମଧ୍ୟ ହେଉଛି, ଯନ୍ତ୍ରଣା ବି ହେଉଛି, କ'ଣ କରିବା? ନିଶ୍ଚିତ ଭାବରେ ଆପଣ ଆମର ଯେଉଁ ଅଧ୍ୟାୟରେ କମର ପାଇଁ ଅଭ୍ୟାସ ଅଛି ତାକୁ କରିବେ। ଆମେ ଗୋଟେ ଆଜି ଅଭ୍ୟାସ କରିଦେଉଛୁ, ଅନନ୍ତ ଭାଇ କରିବେ ସର୍ପାସନ। ଦୈନିକ 2-3 ଥର ଅଭ୍ୟାସ କରନ୍ତୁ, 30 ସେକେଣ୍ଡରୁ 1 ମିନିଟ୍ ଏହି ଅଭ୍ୟାସ ରହିବା ପାଇଁ ଚେଷ୍ଟା କରନ୍ତୁ। ଦୁଇ ହାତକୁ ପଛକୁ ନିଅନ୍ତୁ ଏବଂ ମୁଣ୍ଡକୁ ଉପରକୁ ଉଠାନ୍ତୁ, ବେଶୀ ଉଠାଇବେନି, ଏବଂ ମେରୁଦଣ୍ଡ ଉପରେ ଧ୍ୟାନ ଦିଅନ୍ତୁ। ମେରୁଦଣ୍ଡ ଉପରେ ଧ୍ୟାନ ଦିଅନ୍ତୁ ଆଉ ପିଠିର ମାଂସପେଶୀ ଉପରେ ଧ୍ୟାନ ଦିଅନ୍ତୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବେ ଆଉ ଛାଡ଼ିବେ, ଶ୍ୱାସକୁ ବନ୍ଦ କରିବେ ନାହିଁ। ହସ ହସ ମୁହଁ ଅଭ୍ୟାସକୁ ଧୀରେ ଧୀରେ ବଢ଼ାଇବେ, 10 ସେକେଣ୍ଡରୁ ଆରମ୍ଭ କରିବେ, 1 ମିନିଟ୍ ପର୍ଯ୍ୟନ୍ତ ଏବଂ 3 ମିନିଟ୍ ପର୍ଯ୍ୟନ୍ତ, ଦିନକୁ 2-3 ଥର କରିବେ। ଖାଇବାର ପରେ ଇମିଡ଼ିଏଟଲି କରିବେ ନାହିଁ, ଧୀରେ ଧୀରେ ବିଶ୍ରାମ କରନ୍ତୁ। କରିବା କିଛି ସମୟ ପରେ, ଏହି ଅଭ୍ୟାସ କରିବା ପରେ ବିଶ୍ରାମ ଅବସ୍ଥାରେ ରହିବେ ମକର ଆସନରେ। ଧୀରେ ବସିଯାଆନ୍ତୁ, ଏହି ଅଭ୍ୟାସ କଲେ ଆପଣ ନିଶ୍ଚିତ ଭାବରେ ଉପକାର ପାଇପାରିବେ। ତା ଛଡ଼ା ଆମେ ଶୁଣିବା ଆମର ଆୟୁର୍ବେଦ ଆଚାର୍ଯ୍ୟ ୟା ବିଷୟରେ କ'ଣ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଶଙ୍କର ବାବୁ, ଆପଣଙ୍କର ଅଣ୍ଟାରେ ବଥା ହେଉଛି, ତା ଯୋଗୁଁ ଆପଣ ତଳକୁ ନେଇପାରୁନାହାନ୍ତି। ଆପଣ ତଳେ ନେଇକି ଏବେ କିଛି ବି ଜିନିଷ ଉଠାଇବେନି, କୌଣସି ଓଜନିଆ ଜିନିଷ ତଳକୁ ନେଇକି ଉଠାଇବେନି ବା ପାହାଚରେ ଉଠିବେନି। ଆପଣଙ୍କୁ ଆପଣଙ୍କର ଅଣ୍ଟାରେ ଆୟୁର୍ବେଦରେ ମିଳୁଥିବା ଯେକୌଣସି ତୈଳ, ମହାନାରାୟଣ ବା ମହାବିଶ୍ୱଗର୍ଭ ତୈଳ ଆପଣ ବ୍ୟବହାର କରିପାରନ୍ତି। ସେ ତେଲ ଆପଣଙ୍କୁ ମାଲିସ୍ କରାହେବ ଏବଂ ବେଗୁନିଆ ପତ୍ର
ଲୁଣରେ ଆପଣ ତାକୁ ସେକ ଦେଇପାରିବେ, ଆଉ ତା ଦ୍ୱାରା ଆପଣଙ୍କୁ ଉପଶମ ମିଳିବ। ଆପଣ ସକାଳେ ସନ୍ଧ୍ୟାରେ ଗଙ୍ଗଶିଉଳି ପତ୍ର ରସ 20 ମିଲି 5-10 ଗୋଲମରିଚ ଗୁଣ୍ଡ ସହିତ ଆପଣ ଖାଇପାରିବେ। ୟାକୁ ଆପଣ ସକାଳ ସନ୍ଧ୍ୟାରେ ଖାଆନ୍ତୁ, ଅଭ୍ୟାସ କରନ୍ତୁ। 3 ମାସ ଆପଣଙ୍କୁ ୟାକୁ ବ୍ୟବହାର କରିବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କୁ ଅଣ୍ଟାରେ ଗୋଟିଏ ବେଲ୍ଟ ବାନ୍ଧିବାକୁ ପଡ଼ିବ, କମର ପେଟି। ଏହି ଅଭ୍ୟାସ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଉପଶମ ମିଳିବ। ଜୟ ଜଗନ୍ନାଥ।